ଇନ୍ଦ୍ରାଞ୍ଚଳ ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। ପ୍ରଥମେ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଇଏ ଗାଡ଼ିଟି ଆସ୍କାରୁ ଯାଉଥିଲା ଖଡ଼ଗପୁର। ଏଇ ଗାଡ଼ିରୁ ହିଁ ମିଳିଛି ପାଖାପାଖି 100 କେଜିର ଉର୍ଦ୍ଧ ରୂପା ଇଟା ଏବଂ ପାଖାପାଖି 15 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ତା ସହିତ ଏବେ ବି ମଧ୍ୟ ଯାଞ୍ଚ ଚାଲିଛି ଗାଡ଼ିରୁ। କିଛି ସେକ୍ରେଟ୍ ଚାମ୍ବର ରହିଛି ଯେଉଁଠୁ ଅଧିକ ପରିମାଣରେ ଯେଉଁ ଟଙ୍କା ଏବଂ ଯେଉଁ ଇଏ ଇଟା ବାହାରୁଛି। ଇଏ ଦେଖନ୍ତୁ ତା ଦୃଶ୍ୟ, ଯେଉଁ ରୂପା ଇଟା ଗୁଡ଼ିକ ରହିଛି, ତା ସହିତ କିଛି ରୂପା ମୁଦି ରହିଛି, ରୂପା ଚେନ୍ ରହିଛି, ଛୋଟ ପିଲାଙ୍କର ଯେଉଁ ହାତରେ ପିନ୍ଧନ୍ତି ସେ ରୂପା ଗଦିଅ ରହିଛି। ତା ସହିତ ରୂପା ଇଟା ପାଖାପାଖି କୁହାଯାଉଛି 100 କେଜି ରହିଛି, ଏବଂ 100 କେଜି ଇଟା ଏବଂ ଟଙ୍କା ମଧ୍ୟ ପାଖାପାଖି 15 ଲକ୍ଷ ଟଙ୍କା ରହିଛି। ଏସବୁ ଟଙ୍କା ଏବଂ ରୂପା ଇଟା ଯାହା କୁହାଯାଉଛି ଆସ୍କାରୁ ଖଡ଼ଗପୁର ଯାଉଥିଲା। ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଧରାଯାଇଛି, ଏବଂ ସେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ସେ କହୁଛନ୍ତି ଆମକୁ, ଯେହେତୁ ଆମେ ଡ୍ରାଇଭର ରହିଛୁ, ଆମକୁ ଜଣେ ମାଲିକ ଯିଏ ରହିଥିଲେ ଆସ୍କାରେ ସିଏ ପଠାଇଛନ୍ତି। ଆମେ ଏକ ବିଷୟରେ କିଛି ଜାଣିନାହୁଁ, କେବଳ ଆମେ ଟ୍ରାନ୍ସପୋର୍ଟିଂ କରୁଥିଲୁ। ତେଣୁ ବଡ଼ କଥା ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତେବେଳେ ଟାଙ୍ଗି ଟୋଲ୍ଗେଟ୍ରେ ଗଞ୍ଜେଇ ଚାଲାଣ ସନ୍ଦେହରେ ଯେତେବେଳେ ଚେକିଂ କରିଥିଲା, ଗୋଟିଏ ବଡ଼ ଦେଖୁଥିବେ ଯେଉଁ ରୂପା ଇଟାଠୁ ଆରମ୍ଭ କରି ଯେଉଁ ଟଙ୍କା ଜବତ କରାଯାଇଛି, ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କେଉଁଠୁ ନେଉଥିଲେ, କେଉଁଠୁ ଆସିଥିଲେ। ଆପଣଙ୍କ ନାଁ ବତେଇ ମାନ ନାମ ଅତନୁପା କାହା ସେ ଆୟା ତା କାହା ଲେଖେ ଯାଏ ଆସ୍କା ଟିକେ ଆସିଛି ଖଡ଼ଗପୁର ଜାଗା ଆମି ନାମ ଜାଣିନି, ସେଇ ଦାଦାଟା ଜାଣି ନାମ ଜାଣିନି ଆମେ ଆସ୍କା ଟିକେ ଜାଣି ମାଲିକ କ'ଣ ମାଲିକ ଅମିତ ମାଝି ଦେଖନ୍ତୁ ଟିକେ, ଯେହେତୁ ସେ ବେଙ୍ଗଲରୁ ଆସିଛନ୍ତି ତେଣୁ ହିନ୍ଦୀ ବୁଝିବା ସମ୍ଭବ ହେଉନି। ତେଣୁ ଦେଖନ୍ତୁ ଗୋଟେ ବଡ଼ ଧରଣର ଗୋଟେ ରାକେଟ୍ ଯେଉଁ କୁହାଯାଉ ତାଙ୍କର ଆଲୋଚନା କରେ ଭାବରେ। ଆପଣଙ୍କ ନାମ ଥୋଡ଼ା ବତାଇ ବୁଝିଲି ମୋ ନାଁ। ଆଚ୍ଛା, କେଉଁଠୁ ଆସିଥିଲେ, କୁଆଡ଼େ ନେଉଥିଲେ, କିଏ ଦେଇଥିଲା? ମୁଁ ତ ଖଡ଼ଗପୁରଠୁ ଆସ୍କା ଯାଇଥିଲି। ଆଚ୍ଛା, ଆସ୍କାରେ ମନ ନେଇକରି ମୁଁ ଖଡ଼ଗପୁର ଯାଇଥିଲି ଫେରିବାର। କିଏ ଦେଇଥିଲା ଏଇଟା? କିଏ ଓଇ ଟୋଲ୍ ଗେଟ୍ ପାଖରେ ମୋତେ ଧରିଲ। ଆଚ୍ଛା, ଚାନ୍ଦି ଅଛି ମୋତେ କହିଲି, ମୁଁ ଜାଣିଥିଲି ଚାନ୍ଦି ଅଛି। ଜାଣିନଥିଲେ? ମୁଁ ଜାଣିଛି, ସେ ମୋତେ ଧରିଲ, ମୁଁ କହିଲି ଯେ ହଁ ଭଲ ଅଛି। ଖଡ଼ଗପୁର ନା ଆସ୍କାର? ନା ଖଡ଼ଗପୁର, ଖଡ଼ଗପୁର ମୋର ମାଲିକ, ତାର ନିଜ ଯେ ଲୋକ ଯେଉଁଠି ମାଲ ଆଣିଛି ସେ ତାର କ'ଣ ହେବ ଆପଣଙ୍କୁ ନେଇକି ସେ ଇଏ ବେପାର କରିଛି ଆସ୍କାରେ, ତାର ଚାନ୍ଦିଗିରି ମୁଁ ନେଇଯାଉଛି। ସିକ୍ରେଟ୍ ଚାମ୍ବର କାହିଁ କରୁଥିଲେ ଯଦି ନେଉଥିଲେ? ହଁ, ସିକ୍ରେଟ୍ ଚାମ୍ବର କାହିଁ ନେଉଥିଲେ? ସିକ୍ରେଟ୍ ଚାମ୍ବର ମୁଁ ବୁଝିପାରିଲିନି, ସିଟ୍ ତଳେ ନେଉଥିଲେ ଲୁଚେଇକି ନେଉଥିଲେ ସେ ବାବୁ ଜାଣିଛି, ସେ ମୁଁ ତ ଜାଣିନି। ଗାଡ଼ି ଚଲା ଆମେ ତ ଏ ଦୁଇ ଥର ଆସି, ମୁଁ ଆଗେ ଆସୁନି, ମୋର ନିଜ ଗାଡ଼ି ଅଛି। କେତେ ନେଇଥିଲେ ଏମିତି ରୂପା? ଆଉ ଥରେ 50 କିଲୋ ଥିଲା। ଆଚ୍ଛା, ଆପଣ ଏମିତି ରୂପା ଇଟା ନେଇକି ଯିବା ଆସିବା କରନ୍ତି? ହଁ, ବେପାର କରିଛି, ବେପାର କରନ୍ତି। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ନିଜେ ମାନିଛନ୍ତି କି ଦୁଇ ଦୁଇ ଥର ଏଭଳି ଇଟା ନେଇକି ଯାଇଛନ୍ତି, ଇଏ ଧରା ପଡ଼ିଛି ଏଥରକ। କିନ୍ତୁ ବଡ଼ କଥା ହେଉଛି ଯେଉଁ ରୂପା ଇଟା ଏଥରକ ଧରାହେଇଛି, କୁହାଯାଉଛି 100 କେଜିରୁ ଉର୍ଦ୍ଧ ଯେଉଁ ଇଟା ରହିଛି ତାକୁ ଧରାଯାଇଛି। ତା ସହିତ ଗାଡ଼ି ଯେଉଁ ନେକ୍ସନ୍ ଗାଡ଼ି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ୱେଷ୍ଟବେଙ୍ଗଲର ଗାଡ଼ି ରହିଛି, ୱେଷ୍ଟବେଙ୍ଗଲର ନମ୍ବର ରହିଛି। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଧରିଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାରଣ ସେ ନିଜେ ଯେତେବେଳେ ଧରିଥିଲେ କିଭଳି ଥିଲା ସିଚୁଏସନ୍, ଏବଂ ଦେଖନ୍ତୁ ଏବେ ବି ତାଙ୍କର ଯାଞ୍ଚ ଚାଲିଛି, ସାର୍ଙ୍କ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଯେହେତୁ କିଛି ଚାମ୍ବର ମଧ୍ୟ ସିକ୍ରେଟ୍ ଚାମ୍ବର ରହିଛି, ତେଣୁ ସିକ୍ରେଟ୍ ଚାମ୍ବର ଆଉ କେଉଁଠି ଲୁଚେଇ ନାହାନ୍ତି ତ ଏଭଳି ନେଇକି ଗୋଟିଏ ସନ୍ଦେହ ପ୍ରକାଶ କରାଯାଉ। ତେଣୁ ଅଧିକ ଯେଉଁ ଖୋଲତାଡ଼ ଚାଲିଛି, ଏବଂ GST କମିଶନ ମଧ୍ୟ ରଖାଯାଇଛି, ସେ GST ଠକିଛନ୍ତି। ସାର୍ କ'ଣ କହିବେ, ଯେଉଁଭଳି ଏତେ ପରିମାଣର ରୂପା ଇଟା ଧରାଯାଇଛି, ଟଙ୍କା ମଧ୍ୟ ଧରାଯାଇଛି, କ'ଣ ସନ୍ଦେହ ହେଉଛି ଆପଣଙ୍କର? ଇଏ ସନ୍ଦେହ ହେଉଛି, ଏହା ନିଶ୍ଚିତ ଭାବରେ ବିନା କାଗଜପତ୍ରରେ ଚାଲାଣ ହେଉଥିଲା, ଏବଂ ଆସ୍କାରୁ ଆଉ ପ୍ରପର୍ ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ କେତେ ଟଙ୍କାର ଅଛି, କେଉଁ ଦୋକାନରୁ କ'ଣ କେଉଁଠି ଯାଉଥିଲା ବୋଲି। କେବଳ ରୂପା ନା ସୁନା? ଖାଲି ରୂପା, ଆଉ କେମିକାଲ ଲାବୋରେଟରୀ ଜଣାପଡ଼ିବ, ଗଲାପରେ ଜଣାପଡ଼ିବ ଆକ୍ଚୁଆଲି ରୂପା କି ସୁନା ଅଛି, ଦେଖାଯାଉଛି। କିନ୍ତୁ ଯାହା କାଗଜପତ୍ର ଅନୁମାନ କରାଯାଉଛି ରୂପା ବୋଲି ଜଣାପଡ଼ୁଛି ଏପର୍ଯ୍ୟନ୍ତ। ଯାହା ଆଡମିଟ୍ କରିଥିଲେ ଗୋଟିଏ କ୍ୱିଣ୍ଟାଲ୍ରୁ ଅଧିକା ହେବ। ଟଙ୍କା କେତେ? ଟଙ୍କା 10,90,000, ପୁଣି 50,000 ବାହାରିଲା ପରେ ହେବି 11,40,000।
ସାର୍ ସେ ନିଜେ ମାନିଛନ୍ତି ଡ୍ରାଇଭର ଯିଏ ସେ କହିଛନ୍ତି ଆମେ ଏମିତି କରୁ ବେପାର କରନ୍ତି ଏମିତି ରେଗୁଲାର ପ୍ରାକ୍ଟିସ ସେମାନେ ସବୁବେଳେ ଯାଆନ୍ତି କେବଳ ଜିଏସ୍ଟି ଫାଙ୍କିବା ନା ଚୋରା ବି ମାନେ ଜିଏସ୍ଟି ଫାଙ୍କିବା ପାଇଁ ଏଇଟା କରାଯାଏ ଚୋରା ନୁହେଁ ଚୋରା ନାହିଁ ଚୋରା ଯେତେବେଳେ ଜଣାପଡ଼ିବ କାଗଜପତ୍ର ନ ଦେଖେଇ ପାରିଲେ ଚୋରା ଏପର୍ଯ୍ୟନ୍ତ ପ୍ରଥମ ପ୍ରାଥମିକ ରିପୋର୍ଟ ଜଣା କହିହେବନି ଏଇଟା ଚୋରା କି ହେବନି ନିଶ୍ଚିତ ଭାବରେ ଆଲୋଚନା କରିଥିଲେ ଅଧିକାରୀ ସହିତ ସେ କହିବା କଥା କି ଯେହେତୁ ସେ ଏଭଳି ଉପାୟରେ ନେଉଛନ୍ତି ତେଣୁ ହୁଏତ ସେ GST ଫାଙ୍କିବା ପାଇଁ ନେଇଥାଇ ପାରନ୍ତି କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ତାଙ୍କୁ କାଗଜପତ୍ର ମଗାଯିବ ଏବଂ ଯଦି ଦର୍ଶାଇ ନପାରିବେ କାଗଜପତ୍ର କିଭଳି ଏମାନେ ନେଉଥିଲେ ତେଣୁ ସେତେବେଳେ ଜଣାପଡ଼ିବ ଚୋରା ରୂପା କିମ୍ବା GST ଫାଙ୍କିବା ପାଇଁ ଏଭଳି ଅଭିନବ ଉପାୟରେ ସେ ନେଉଥିଲେ ତେଣୁ ଯେଉଁ ଏକ୍ସାଇଜ୍ ବିଭାଗର ଏସ୍ଆଇଜ୍ର ବିଭାଗରେ ଆମେ ମଧ୍ୟ ଆଲୋଚନା କରୁଥିଲେ ଖୋଳତାଡ଼ କରାଯିବ ଏବଂ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ଇଟା ରହିଛି ତାକୁ ଖୋଲାଯାଉଛି ଏବଂ ଯାହା କୁହାଯାଉଛି 100 KGରୁ ଉର୍ଦ୍ଧ ଟଙ୍କାର ହେବ ଧରାଯାଇଛି ଏବଂ ନିଶ୍ଚିତ ଭାବରେ IIC ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା ସାର୍ ସାର୍ କ'ଣ କହିବେ କିଭଳି ଚେକିଂ ହେଉଥିଲା ଏବଂ ଜଣା ଆମେ ତ ଗଞ୍ଜେଇ ହିସାବରେ ଗାଡ଼ି ଚେକ୍ କରୁଥିଲୁ ବାହାରୁଛି ସେଥିପାଇଁ GST ୱିଙ୍ଗକୁ ଡକାଯାଇଛି ତାଙ୍କର ଅଫିସର ଆସିଛନ୍ତି ତଦନ୍ତ କଲାପରେ ସେ ଜାଣିବେ ଯେଉଁ ସୋର୍ସରୁ ଆଣିଛନ୍ତି ଆକ୍ଚୁଆଲି ରେଜିଷ୍ଟର୍ ନାହିଁ କି କ'ଣ ଅଛି ସେ ତାଙ୍କର GST କରିବେ ଯଦି ଏଇଟା ଇଲିଗାଲ ସୋର୍ସରୁ ଆସିଥିବ ତାହେଲେ ସେଠି ଥାନାରେ କେସ୍ ଦେଇ ସେମାନେ ତାକୁ ଜବତ କରିବେ ସିଏ ତ ଆସିଛନ୍ତି ଆସ୍କା ପଟୁ ଆସିକରି ମାନେ ଯାଉଥିଲେ ଖଡ଼ଗପୁରକୁ ରୂପା ଚୋରାବି ହେଇଥାଇପାରେ ତଦନ୍ତ ହେଲେ ଜଣାପଡ଼ୁଛି ଆମେ ଭାବୁଛୁ ଚୋରା ବୋଲି ଯେହେତୁ ସିକ୍ରେଟ ନେଇଥିଲା ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟରେ ଚାଲାଣ ଆସେ ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ ତେଣୁ ଦେଖିଲାବେଳକୁ ଏଇଟା ବାହାରିଲା ତେଣୁ ସେ କହୁଛି ଆସ୍କାର ଆଣି ଖଡ଼ଗପୁର ନେଉଥିଲା ତେଣୁ ଦୁଇଜଣ ଜଣେ ଡ୍ରାଇଭର ଆଉ ଜଣେ ଅଛନ୍ତି ଏସବୁ ବିଷୟରେ ଆଉ ଆମେ ପଚାରିନୁ ସେମାନେ କହୁଛନ୍ତି ଆମେ ନା ନା ଆମେ କିଛି ସେଠି GST ଯେହେତୁ ଏଇଟା ଆମର ଜିନିଷ ସିଜିବଲ୍ ଆର୍ଟିକଲ୍ ନୁହେଁ ତେଣୁ ଆମେ GST ଡାକିଛୁ ସିଏ ତା ବିଷୟରେ ଇଣ୍ଟ୍ରୋଗେସନ୍ କରିବେ ପଦକ୍ଷେପ ସିଏ ନେବେ ତାକୁ ଆମେ କିଛି ମାପିନୁ ଆମେ ଯାହା ବାହାର କରିଛେ ଏବେ ସେମାନେ ସେ ମାପିବେ ଟଙ୍କା ପ୍ରାୟ 12-14 ଲକ୍ଷ ଭଳିଆ ଜଣାପଡ଼ୁଛି ସେ ଯାଇଛି ବହୁତ ଗୁଡ଼େ କ୍ୱିଣ୍ଟାଲ ଖଣ୍ଡେ ପାଖାପାଖି ସେଇଟା ରୂପା କି କିଏ କହୁଛନ୍ତି ସୁନା କିଏ ରୂପା ତେଣୁ ସେମାନେ ତାକୁ ଆରେ ସେଇଥିପାଇଁ ପୁରା ଡକେଇଛୁ ଆଉ ପୋଲିସକୁ ତାର ଯିଏ ଅଧିକାରୀ ତାଙ୍କୁ ହିଁ କରାଯିବ ଆଉ କ'ଣ ଆଲୋଚନା କରୁଥିଲେ ଏକ୍ସାଇଜ୍ର ଅଧିକାରୀ ସହିତ କି GST ବିଭାଗକୁ ଡକାଯାଇଛି ଡକା ଗଲା ପରେ ସେମାନେ ଯେଉଁ ଆସିକି ଟେଷ୍ଟ କରିବେ ଏବଂ ସେ ଯେଉଁ କୁହାଯାଉଛି ସନ୍ଦେହ ପ୍ରକାଶ କରାଯାଉଛି କି ସୁନା ହୋଇଥାଇପାରେ ବୋଲି ତାକୁ କେମିକାଲ ଦିଆଯିବ ତାପରେ ଜଣାପଡ଼ିବ ସବୁଯାକ ଇଟା ରୂପା ରହିଛି ନା ସୁନା ବି ମଧ୍ୟ ରହି ତା ଭିତରେ ତେଣୁ ବଡ଼ କଥା ହେଉଛି ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି କି ସିକ୍ରେଟ୍ ଚାମ୍ବରରେ ଏଭଳି ଅଭିନବ ଉପାୟରେ ଦୁଇଜଣ ଡ୍ରାଇଭର ଏବଂ ହେଲ୍ପର ଅଛନ୍ତି ସେ ନେଉଥିଲେ ତାଙ୍କର ଯିଏ ମାଲିକ ରହିଛନ୍ତି ସିଏ ଖଡ଼ଗପୁରରେ ରହିଛନ୍ତି ସେ ଏଭଳି ବାରମ୍ବାର ମଧ୍ୟ ନେଉଥିବା ଗୋଟେ କଥା ସେ ଡ୍ରାଇଭର ସ୍ୱୀକାର କରିଛନ୍ତି ପୂର୍ବରୁ ମଧ୍ୟ ଥରେ 50 କିଲୋର ରୂପା ଇଟା ଏଭଳି ଆସ୍କାରୁ ନେଇଥିବା କଥା ସେ ସ୍ୱୀକାର କରିଛନ୍ତି ତେଣୁ ଅବାଧ ଭାବରେ ସିଏ ଏଭଳି ଚାଲାଣ କରୁଥିଲେ କିନ୍ତୁ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇନି ଗୋଟେ ଚୋରା ଇଟା ନା GST ଠକିବା ପାଇଁ ଏଭଳି ଅଭିନବ ଉପାୟରେ ନେଉଥିଲେ କିନ୍ତୁ ଗୋଟେ କଥା ହେଉଛି ଇଟା ଯେଉଁ ଇଟା ଗୁଡ଼ିକ ନିଆଯାଉଛି ସେ ଇଟା କେଉଁଠୁ ଆସିଥିଲା ଏବଂ କେତେ ପରିମାଣର ଇଟା ଯେଉଁ ମାଲିକ ରଖିଥିଲେ ଏ ଇଟା କେତେ ପରିମାଣ ରଖିଛନ୍ତି ଏବଂ ସିଏ କେବଳ ଆସ୍କାରୁ କୋଲକାତା କି ଖଡ଼ଗପୁର ଦେଉଛନ୍ତି ନା ଅନ୍ୟ ଜାଗାକୁ ମଧ୍ୟ ଟ୍ରାନ୍ସଫର କରୁଛନ୍ତି ଏସବୁ ଖୋଳତାଡ଼ ପରେ ହିଁ ଜଣାପଡ଼ିବ ଯେତେବେଳେ ଏକ୍ସାଇଜ୍ ବିଭାଗ ଏବଂ ଯେତେବେଳେ GST କମିଶନକୁ ଡକାଯାଇଛି GST ବିଭାଗକୁ ଡକାଯାଇଛି ସେତେବେଳେ ଖୋଳତାଡ଼ କରାଯିବ ସ୍ପଷ୍ଟ ହେବ ଏ ଯେଉଁ ଯିଏ ମାଲିକ ରହିଛନ୍ତି ସିଏ କିଭଳି ଉପାୟରେ ଏଭଳି ଏତେ ପରିମାଣର ରୂପା ଇଟା ନେଉଥିଲେ।